ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା ଘର ପାଖ ଭାଉଜ ତାଙ୍କ ଝିଅର ଜନ୍ମଦିନ। ତ ସେ ଡାକିଥିଲେ। ତ ଝିଅଟିର ନାଁ ଥିଲା ଆନିକା। ତ ମୁଁ ଯାଇଥିଲି ଆଉ ସେ ତା ମାମା କହିଲେ କି ସେ ଏବେ ଜଷ୍ଟ ନିଦରୁ ଉଠିଛି, ତ ସେଥିପାଇଁ ଟିକେ ମାନ୍ଦାଳିଆ ଅଛି। ତ ତାକୁ ମୁଁ ଗିଫ୍ଟ ଦେଇ ଦେଇଥିଲି। ତା ଭିତରେ ସାଙ୍ଗମାନେ ବହୁତ ସାରା ପିଲା ବି ଆସି ସାରିଥିଲେ। ଆଉ ଜାଣିଥିବେ ପିଲାମାନେ ସବୁ ଏକାଠି ହେଲେ କିଭଳି ଭାବରେ ସବୁ ଦୁଷ୍ଟ ହୁଅନ୍ତି। ତ ଭଲ ଏନ୍ଜୟ କରୁଥିଲେ। ୟା ଭିତରେ କେକ୍ ବି ଆସିଯାଇଥିଲା ଆଉ ତାପରେ କେକ୍ କଟିଂ ବି ଷ୍ଟାର୍ଟ ହେଇଯାଇଥିଲା। ଝିଅକୁ 1 ଇୟର୍ କମ୍ପ୍ଲିଟ୍ ହେଲା, ତ ସେଇ ଖୁସିରେ ସେଲିବ୍ରେସନ୍ ଚାଲିଥିଲା। ତ ସେଠିକି ସାଙ୍ଗମାନେ ବହୁତ ସାରା ସିକିମ୍ ଲେଡ଼ି ବି ଆସିଥିଲେ। ତ ତାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ଆଉ ବହୁତ ସାରା ଏନ୍ଜୟ ବି କଲୁ। ଆଉ ଦେଖୁଥିବେ ସାଙ୍ଗମାନେ, କେମିତି ଗୋଟେ ବାର୍ବି ଡଲ୍ ଭଳିଆ ବସିଛି ଆନିକା ଆଉ ଏନ୍ଜୟ କରୁଛି ତା ବାର୍ଥଡେକୁ। ତ ବହୁତ ଖୁସି ଲାଗିଲା। ତାପରେ ସାଙ୍ଗମାନେ ଆସିଯାଇଥିଲା ଖାଇବା ପାଳି। ତ ଖାଇବା ବି ବହୁତ ମସ୍ତ ଥିଲା। ସେଠି ଗୁପଚୁପ୍ ବି ସେଠି କରିଥିଲେ, ତ ଗୁପଚୁପ୍ ବି ବହୁତ ବଢ଼ିଆ ହେଇଥିଲା। ତ ଫାଇନାଲି ସାଙ୍ଗମାନେ ଆସିଯାଇଥିଲା ଡ୍ୟାନ୍ସ ସାଉଣ୍ଡ। ସମସ୍ତେ ଖାଇକି ପୁରା ଘୋଘା, ପୁରା ଏନ୍ଜୟ, ପୁରା ଡ୍ୟାନ୍ସରେ ଲାଗି ପଡ଼ିଥିଲେ ଆଉ ବଢ଼ିଆ। ତ ସାଙ୍ଗମାନେ, ଏଇଠି ରହିଲି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.